ସାବିତ୍ରୀ ବ୍ରତ ସଧବା ନାରୀ ପାଇଁ ବିଶ୍ୱାସର ଦିନ। ସ୍ୱାମୀର ଦୀର୍ଘାୟୁ ଓ ପରିବାରର ମଙ୍ଗଳ କାମନା କରି ସଧବା ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ନୂଆ ଶାଢ଼ୀ ଶଙ୍ଖା ସିନ୍ଦୁର ବିଭିନ୍ନ ଫଳମୂଳ ନେଇ ମନ୍ଦିରରେ କରିଛନ୍ତି ପୂଜାର୍ଚ୍ଚନା। କେହି କେହି ଘରେ ବି ଦେବୀ ସାବିତ୍ରୀଙ୍କ ପୂଜା କରି ବ୍ରତ ଭାଙ୍ଗିଛନ୍ତି। ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ଦେବାଦେବୀ ପୀଠରେ ଲାଗିଥିଲା ଗହଳି। ପ୍ରବଳ ଖରା ସତ୍ତ୍ୱେ ଲମ୍ବା ଧାଡ଼ିରେ ରହି ପୂଜା କରିଛନ୍ତି ମହିଳାମାନେ। ସଧବା ନାରୀଙ୍କ ସହ କିନ୍ନରମାନେ ବି ପାଳିଛନ୍ତି ସାବିତ୍ରୀ ବ୍ରତ। ନିଜ ଗୁରୁଙ୍କ ପାଇଁ ବ୍ରତ କରିଛନ୍ତି କିନ୍ନରମାନେ। ଓଡ଼ିଶାରେ ପର୍ବପର୍ବାଣୀ ଅଛି, ତା ମଧ୍ୟରେ ଜ୍ୟେଷ୍ଠ ମାସ ଅମାବାସ୍ୟା, ଯାହାକୁ କି ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଏ। ମହାସତୀ ସାବିତ୍ରୀ ସତ୍ୟବାନଙ୍କୁ ବରଣ କରିଥିଲେ ଏବଂ ନାରଦ ମୁନି ଯେତେବେଳେ ପ୍ରମାଣ କରିଥିଲେ ଯେ ତାଙ୍କର ମାତ୍ର ଏକ ବର୍ଷ ପରମାୟୁ ରହିଛି, ସେହି ସତୀତ୍ୱର ପରାକାଷ୍ଠା ଦ୍ୱାରା, ପତିବ୍ରତାର ବ୍ରତର ସଂକଳ୍ପ ଦ୍ୱାରା ଯମରାଜ ମଧ୍ୟ ତାଙ୍କ ନିକଟରେ ହାର ମାନିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗରେ ଥିବା ସାବିତ୍ରୀ ପୀଠରେ ଆଜି ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। କେବଳ ଭଦ୍ରକ ନୁହେଁ, ନିକଟ ଜିଲ୍ଲାଗୁଡ଼ିକରୁ ଏଠାକୁ ବ୍ରତଧାରୀଙ୍କ ସୁଅ ଛୁଟିଥିଲା। ବିଭିନ୍ନ ପ୍ରକାର ଦୋକାନ ଏଠି ପୁରା ଭର୍ତ୍ତି ହେଇଛି, ଲୋକମାନେ ମଧ୍ୟ ବହୁତ ଭର୍ତ୍ତି, ବହୁ ଭିଡ଼ ଭିତରେ ଆମେ ଯାଇ ପୂଜା କରିକି ଆସିଲୁ। ବହୁତ ଭଲ ଲାଗୁଛି, ବହୁତ ଖୁସି। ପ୍ରତିବର୍ଷ ଏଇ ଦିନଟାକୁ ଆମେ ଅପେକ୍ଷା କରି ରହିଥାଉ। ବହୁତ ଦିନ ସାବିତ୍ରୀ ବ୍ରତ ଆସେ, ଆମେ ଯିବୁ ସାବିତ୍ରୀ ଆଡ଼ି ଯାଇକି ଆମେ ଟିକେ ମଜାମସ୍ତି କରୁ। ଆଉ ମଧ୍ୟ ଆମର ପ୍ରିୟା ପ୍ରୀତି ମଧ୍ୟ ବହୁତ ଦେଖା ସାକ୍ଷାତ ଏଠି ହୁଅନ୍ତି, ପ୍ରାୟ ସମସ୍ତେ ଆମର ସ୍କୁଲ କଲିଗ ସବୁ ଏଠି ଦେଖା ହୁଅନ୍ତି। ମୁଁ ପ୍ରତିବର୍ଷ ପ୍ରାୟ ସାବିତ୍ରୀ ଆଡ଼ି ପୂଜା କରିବାକୁ ଆସୁ, ବହୁତ ଜନସମାଗମ ହୁଏ। ଏହାର ପୁରୁଣା କିମ୍ବଦନ୍ତୀ ବି ଅଛି, ସାବିତ୍ରୀ କ'ଣ ସ୍ୱପ୍ନଦୋଷ କରିଥିଲେ, ତେଣୁ ଏଇଠି ସାବିତ୍ରୀଙ୍କର ପୀଠ ପ୍ରତିଷ୍ଠା କରାଯାଇଛି। ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ସଧବା ନାରୀମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି। 21 ପ୍ରକାରର ଫଳମୂଳ ସଂଗ୍ରହ କରି ଗାଁର ଏକ ମଣ୍ଡପରେ ଏକତ୍ରିତ ହୋଇ ସଧବା ନାରୀମାନେ ବ୍ରତ ପାଳିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମାର ବିଜାପୁରରେ ସାବିତ୍ରୀ ବ୍ରତ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ବଟବୃକ୍ଷ ମୂଳେ ଏକତ୍ରିତ ହୋଇ ପୂଜା କରିଛନ୍ତି। ପରିବାରର ମଙ୍ଗଳ କାମନା କରିଛନ୍ତି ବ୍ରତଧାରୀ ମହିଳା। ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା ପାଇଁ ଏଇଟା ସବୁ ସଧବା ନାରୀମାନେ ଏଇ କାର୍ଯ୍ୟକ୍ରମକୁ କରିଥାନ୍ତି। ଶାଢ଼ୀ ଚୁଡ଼ି ନୂଆ ଦୀପ ଧୂପ, ତା'ପରେ ଅର୍ଘ୍ୟ ଫଳମୂଳ ପୁଷ୍ପ ଅର୍ଘ୍ୟ ଦେଇକି ଭଗବାନଙ୍କୁ ପୂଜା କରାଯାଏ। ଦୀର୍ଘ ମୁଁ ଜାଣିବାରେ 18 ବର୍ଷ ହେଲାଣି। ଆଉ ଏକତ୍ରିତ ହୋଇକି ଗାଁର ମାଆ ଭଉଣୀ ସମସ୍ତେ ଏକତ୍ରିତ ହୋଇକି ଏଇ ବଟବୃକ୍ଷ ତଳେ ଆମେ କରିଆସୁଛୁ ଏ ପୂଜାଟା। ଆଉ ବଣର ଯେଉଁ କୋଳି, ତା'ପରେ ପଣସ ଡିମିରି ଯାହା ଲେଖା ହେଇଛି ଇଏରେ, ସେଇ ଅନୁଯାୟୀ ନୂଆ ଶାଢ଼ୀ ଚୁଡ଼ି ସିନ୍ଦୁର ନେଇ ଆସୁ ମା ଭଉଣୀମାନେ ପତିଙ୍କ ଦୀର୍ଘାୟୁ। ବାରିପଦା ସହରରେ ରହୁଥିବା କିଛି କିନ୍ନର ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସହରର ପାଲବଣୀ ନିକଟରେ ରହୁଥିବା ଏହି କିନ୍ନରମାନେ ନିଜ ସ୍ୱାମୀ ତଥା ଗୁରୁଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିବା ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସଧବା ନାରୀଙ୍କ ଭଳି ମା ବାଲିହରଚଣ୍ଡୀ ବି ପାଳିଛନ୍ତି ସାବିତ୍ରୀ ବ୍ରତ। ପୁରୀ ବ୍ରହ୍ମଗିରିର ଆରାଧ୍ୟ ଦେବୀ ହେଉଛନ୍ତି ମା ବାଲିହରଚଣ୍ଡୀ। ସେଥିପାଇଁ ପାଞ୍ଚପଡ଼ା ବାପ ଘରୁ ବାଜା ରୋଷଣୀ ବଜାଇ ଭାର ବି ଆସିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।